नमस्कार आपण देखुछंती आमरी ओडिसा पूरी थरे पुरुणा भय देशरे धीरे धीरे बढ़ुची कोरोना संक्रमण दिल्ली केरल हरियाणा यूपी रे केस अधिक तेणु केउठी मास्क बाध्यतामूलक होइथिबा बेले आउ केउठी स्कूल बंद करबा कु चिंता करा जाउची हेले आम राज्य रे केवल 7 रु 8 जिल्ला रे केस रहिची तथापि सतर्क रहिबा कु कहिची स्वास्थ्य विभाग आउ आईआईटी कानपुर विशेषज्ञ को मतरे जून तृतीय सप्ताह परे भारत रे आसी पारे चतुर्थ लहर देशर पुणि थरे कड़ले उठाऊ कोरोना रविवार 1150 संक्रमित होता बेले सोमवार 1183 पॉजिटिव अर्थात दिनक संख्या बढ़ी 90% दिल्ली केरल हरियाणा यूपी रे अधिक पॉजिटिव चिन्हट केरल सर्वाधिक संक्रमित चिन्हट होता बेले दिल्ली रे भी स्थिति चिंताजनक गत सप्ताह दिल्ली में संक्रमण 200 तले रोता बेले सोमवार यह 500 पार कर पॉजिटिविटी हार 5% टपिची विशेषकर दिल्ली एनसीआर अंचल में कोविड प्रोटोकल को कड़ाकड़ी कर आदित्यनाथ सरकार नोएडा गाजियाबाद लखनऊ गौतम बुद्ध नगर में मास्क परिधान बाध्यतामूलक कर नोएडा सोमवार चिन्हट होता 65 कोरोना आक्रांत 19 जन होती छात्र तेणु स्कूल बंद करने विचार कर सरकार हरियाणा भी पूर्व अपेक्षा 4 गुणा बढ़ी संक्रमण गुरुग्राम में दिनक 157 नुआ मामला सामना को आसी सेपटे दिल्ली एवं अन्य राज्य में संक्रमण बढ़िबा परे सजग होती राज्य सरकार जनस्वास्थ्य निर्देशक कहते राज्य में दैनिक पॉजिटिविटी रेट कम रही केवल 7 रु 8 जिले में केस रही तथापि सतर्क रहा जिलागुड़ी निर्देश दि जाए आईसीएमआर गाइडलाइन अनुजाई टेस्ट बढ़ा जा क्लस्टर आउटब्रेक जोटी ता तीक्षण नजर रखा कह बहुत कम संख्या रिपोर्ट हो ସେଥିରୁ ପ୍ରାୟ 7-8 ଜିଲ୍ଲା ଛାଡ଼ିଲେ ଅନ୍ୟ ଜିଲ୍ଲା ଜିରୋ ରିପୋର୍ଟିଂ କରୁଛନ୍ତି ଆଗରୁ ଇନ୍ଷ୍ଟ୍ରକ୍ସନ୍ ଅଛି ପୁଣି ବି ଆମେ ଜାରି କରିବୁ ଯେ ଯେଉଁଠି କ୍ଲଷ୍ଟର ଆଉଟବ୍ରେକ୍ ହେଉଛି ତା ଉପରେ ନଜର ରଖିବୁ ହାଇ ରିସ୍କ ପପୁଲେସନ୍ ଉପରେ ନଜର ରଖିବୁ ଆଉ ଥାର୍ଡ଼ ଥିଙ୍ଗ ହେଉଛି ସର୍ଭେଲାନ୍ସ ଆଜ୍ ପରେ ଆଇସିଏମ୍ଆର୍ ଗାଇଡ଼ଲାଇନ୍ ଯେଉଁଠି ଆବଶ୍ୟକତା ଅଛି ବଢ଼େଇବୁ ଦେଶରେ ଆସିବ କି କରୋନାର ଚତୁର୍ଥ ଲହର ଯଦି ଚତୁର୍ଥ ଲହର ଆସେ କେଉଁମାନେ ଅଧିକ ସଂକ୍ରମିତ ହେବେ ଆଇଆଇଟି କାନପୁର ବିଶେଷଜ୍ଞଙ୍କ ମତରେ ଜୁନ୍ ତୃତୀୟ ସପ୍ତାହ ପରେ ଭାରତର ଆସିପାରେ ଚତୁର୍ଥ ଲହର ଏହା ଅଗଷ୍ଟ ଶେଷ ବେଳକୁ ଶୀର୍ଷ ଛୁଇଁପାରେ ଆଉ ଏ ଚତୁର୍ଥ ଲହର 4 ମାସ ରହିପାରେ ତେବେ ଅବହେଳା କଲେ ସଂକ୍ରମଣ ପୁଣି ବଢ଼ିବ ତେଣୁ କୋଭିଡ୍ ନିୟମ ମାନିବାକୁ ଦିଆଯାଇଛି ପରାମର୍ଶ ବ୍ୟୁରୋ ରିପୋର୍ଟ ନ୍ୟୁଜ୍ 18 ଓଡ଼ିଆ ଉଚ୍ଚଶିକ୍ଷାନୁଷ୍ଠାନରେ କମିଲା ଖରା ଛୁଟି ଏଥର ମାତ୍ର 16 ଦିନ ମିଳିବ ଛୁଟି ଏନେଇ ସମସ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଚିଠି ଲେଖି ଜଣାଇଛନ୍ତି ଉଚ୍ଚଶିକ୍ଷା ସଚିବ ଜୁନ୍ 1 ରୁ 16 ତାରିଖ ଯାଏଁ ହେବ ଖରା ଛୁଟି ଏପରିକି ଖରା ଛୁଟିରେ ବଳକା କୋର୍ସ ସାରିବା ତଥା କଲେଜର ଅନ୍ୟାନ୍ୟ ସମସ୍ତ ଆକ୍ଟିଭିଟି ଶେଷ କରିବାକୁ ନିର୍ଦ୍ଦେଶ ରହିଛି ଆବଶ୍ୟକ ହେଲେ ଛୁଟି ଦିନରେ ବି ପାଠ ପଢ଼ା ହେବ ଭୁବନେଶ୍ୱରରୁ 20 କୋଟି ଟଙ୍କାର କୋକେନ୍ ଜବତ ଘଟଣାରେ ଘାଣ୍ଟିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ 2 ଅଭିଯୁକ୍ତ ରବି ସିଂ ଓ ସନ୍ନି କୁମାରଙ୍କ ରିମାଣ୍ଡରେ ଆଣି ତଥ୍ୟ ହାସଲ ପାଇଁ ପ୍ରୟାସ କରିବ 2 ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେବାକୁ ଏସ୍ଟିଏଫ୍କୁ ଅନୁମତି ଦେଇଛନ୍ତି କୋର୍ଟ ରିମାଣ୍ଡରେ କୋକେନ୍ର ଅନ୍ତର୍ଜାତୀୟ ଲିଙ୍କ୍ ରହିବ ତଦନ୍ତ 2023 ବିଶ୍ୱକପ୍କୁ ଆଖି ଆଗରେ ରଖି ଦର୍ଶକଙ୍କୁ ଟାର୍ଗେଟ୍ କରିଥିଲେ 2 ମାଫିଆ ଏଥିପାଇଁ ଭୁବନେଶ୍ୱରର କେଉଁ ସବୁ ହୋଟେଲକୁ ଟାର୍ଗେଟ୍ ହୋଇଥିଲା ତା'ର ଖୋଳତାଡ଼ ହେବ ମାଫିଆଙ୍କ ନେଟୱର୍କରେ ଭୁବନେଶ୍ୱରର ଆଉ କେଉଁମାନେ ଅଛନ୍ତି କେବଳ ଭୁବନେଶ୍ୱର ନା ରାଜ୍ୟର ଆଉ କେଉଁଠିକୁ କୋକେନ୍ ସପ୍ଲାଏ କରୁଥିଲେ ରବି ଓ ସନି ଏସବୁର ଯାଞ୍ଚ ହେବ ଗତ ବୁଧବାର 202 ଗ୍ରାମ କୋକେନ୍ ସହ 2 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍ ଭୁବନେଶ୍ୱର ବଡ଼ଗଡ଼ ଥାନାରେ ହାଜତ ମୃତ୍ୟୁ ଅଭିଯୋଗ ମୃତକ ପ୍ରଦୀପ ସାହୁ ସାଇକେଲ ଚୋରି ମାମଲାରେ ପୋଲିସ ପ୍ରଦୀପକୁ ଥାନାକୁ ଆଣିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା ସେପଟେ ପ୍ରଦୀପ ସାହୁ ନା ଦେବେନ୍ଦ୍ର ଚୌଧୁରୀ ପରିଚୟକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ ମୃତକ ଜଣକ ପ୍ରଦୀପ ସାହୁ ବୋଲି ପୋଲିସ କହୁଥିବା ବେଳେ ପରିବାର ଲୋକେ କିନ୍ତୁ ତାଙ୍କ ନାଁ ଦେବେନ୍ଦ୍ର ଚୌଧୁରୀ ବୋଲି କହୁଛନ୍ତି ଘଟଣାରେ ଜଣେ ଅତିରିକ୍ତ ଡିସିପି ଅଧିକାରୀ ତଦନ୍ତ କରିବେ ବୋଲି କହିଛନ୍ତି ପ୍ରଦୀପ ସାହୁ ନା ଦେବେନ୍ଦ୍ର ଚୌଧୁରୀ ଭୁବନେଶ୍ୱର ବରଗଡ଼ ପୋଲିସ ହେପାଜତରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିଚୟକୁ ନେଇ ଦ୍ୱନ୍ଦ୍ୱ ଦେବେନ୍ଦ୍ର ଚୌଧୁରୀ କେମିତି ହେଲେ ପ୍ରଦୀପ ସାହୁ
ପୁଲିସର କ୍ରାଇମ୍ ରେକର୍ଡରେ ପ୍ରଦୀପ ସାହୁ ପତ୍ନୀ କହୁଛନ୍ତି ପ୍ରଦୀପ ନୁହେଁ, ସେ ହେଉଛନ୍ତି ଦେବେନ୍ଦ୍ର। ଏ ବ୍ୟକ୍ତି ହେଉଛନ୍ତି କପିଳ ପ୍ରସାଦ ଅଞ୍ଚଳର ଦେବେନ୍ଦ୍ର ଚୌଧୁରୀ। ଦେବେନ୍ଦ୍ରଙ୍କୁ ପୋଲିସ ପିଟି ପିଟି ମାରିଦେଇଥିବା ସାଂଘାତିକ ଅଭିଯୋଗ ହୋଇଛି। ଗତକାଲି ରାତିରେ ଦେବେନ୍ଦ୍ର ରସୁଲଗଡ଼ରୁ ଘରକୁ ଆସୁଥିଲେ, ହେଲେ ତାଙ୍କର ମୋବାଇଲ ସ୍ୱିଚ୍ ଅଫ୍ ହୋଇଯାଇଥିଲା। ରାତି ପ୍ରାୟ ଗୋଟାଏରେ ପୋଲିସ ଆସି ପରିବାରକୁ କ୍ୟାପିଟାଲ ହସ୍ପିଟାଲ ଯିବାକୁ କହିଥିଲା। ସେଠାରେ ଯାଇ ପଚାରିବା ବେଳେ ତାଙ୍କର ମୃତ୍ୟୁ ଘଟିଥିବା ଜାଣିବାକୁ ପାଇଲେ ପରିବାର। ପୋଲିସ ସ୍ୱାମୀକୁ ମିଛ ମାମଲାରେ ଫସାଇ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ଦେବେନ୍ଦ୍ରଙ୍କ ପତ୍ନୀ। ଆଧାର କାର୍ଡରେ ସ୍ୱାମୀଙ୍କ ପରିଚୟ ଦେବେନ୍ଦ୍ର ଚୌଧୁରୀ ଥିବା ବେଳେ ପୋଲିସ କିପରି ପ୍ରଦୀପ ସାହୁ କହୁଛି ବୋଲି ଦେବେନ୍ଦ୍ରଙ୍କ ପତ୍ନୀ ପ୍ରଶ୍ନ କରିଛନ୍ତି। ପୋଲିସ ଆସି ଡାକିଲେ, ଆମେ ଗଲା ପାଖରୁ ଫାଣ୍ଡି ପାଖରେ ବସେଇ ବସେଇ ମୁଁ କହିଲି ତମେ ଯାଅ 8:30ରେ ଆସିବ, ତ ମୁଁ କହିଲି ଟିକେ ବି ଦେଖି ଦେଇକି ଯିବୁ, ନା ନାଇଁ ଆୟୁଷର ଅଛି କାଢ଼ି ହେବନି। ମୁଁ କହିଲି ଆପଣ କାଢ଼ିବା ଦରକାର ନାହିଁ, ମୁଁ ତ ତା ସ୍ତ୍ରୀ ନା, ଯାହା ଥାଇଛି ସେ ରିଟର୍ନ ଆସିବାନି ନା। ପୋଲିସ ବାଲା ମାନେ ମୋ ସ୍ୱାମୀକି ମାରିକି ହତ୍ୟା କରୁଛନ୍ତି। ମୃତକ ଦେବେନ୍ଦ୍ର ଚୌଧୁରୀ ନୁହନ୍ତି, ବରଂ ପ୍ରଦୀପ ସାହୁ ବୋଲି ଡିସିପି ସ୍ପଷ୍ଟ କରିଛନ୍ତି। ପ୍ରଦୀପଙ୍କ ନାମରେ ଏକାଧିକ ଚୋରି ମାମଲା ରହିଛି। ଗତକାଲି ବ୍ରହ୍ମେଶ୍ୱର ପାଟଣାରେ ରାତି 8:00ରେ ପ୍ରଦୀପଙ୍କୁ ଧରିବାକୁ ଚେଷ୍ଟା ବେଳେ ସେ ପଡ଼ିଯାଇଥିଲା, ଥାନାକୁ ନିଆଯାଇଥିଲା ଓ ସେଠାରେ ଦେହ ଅସୁସ୍ଥ ହୋଇପଡ଼ିଥିଲା। କ୍ୟାପିଟାଲ ହସ୍ପିଟାଲ ନେବା ପରେ ମୃତ୍ୟୁ ହୋଇଛି। ଏନ୍ଏଚ୍ଆର୍ସିର ଗାଇଡ୍ଲାଇନ୍ ଅନୁସାରେ ପୋଲିସ ତଦନ୍ତ କରିବ। ଜଣେ ମାଜିଷ୍ଟ୍ରେଟ୍ଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମର ଭିଡ଼ିଓଗ୍ରାଫି କରାଯିବ। ଅତିରିକ୍ତ ଡିସିପି ପାହ୍ୟାର ଜଣେ ଅଧିକାରୀ ତଦନ୍ତ କରିବେ। ଏବେ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ପ୍ରଦୀପ ଥାନା ରହିବା ସମୟର ସମସ୍ତ ଦୃଶ୍ୟ ସିସିଟିଭିରେ ରହିଛି। ଅନ୍ୟପଟେ ସମ୍ପୃକ୍ତ ପରିବାର ଲୋକଙ୍କ ଅଭିଯୋଗକୁ ତଦନ୍ତ ପରିସର କରିବା ସହ ପରିଚୟକୁ ନେଇ ପୋଲିସ ଯାଞ୍ଚ କରିବ। ସେ ଥାନାରେ ପହଞ୍ଚିବା ପରେ କିଛି ସମୟ ପରେ ଅସୁସ୍ଥ ଅନୁଭବ କରିଥିଲେ, ତାଙ୍କୁ ତାଙ୍କର ସିମ୍ପଟମ୍ ଯେଉଁ ଲାଗିଲା, ଥାନାରେ ଯେଉଁ କର୍ମଚାରୀମାନେ ଉପସ୍ଥିତ ଥିଲେ ସେମାନେ ଯାହା ବି ପ୍ରାଥମିକ ଫାଷ୍ଟ ଏଡ୍ ଦେବାକୁ ଚେଷ୍ଟା କରିଥିଲେ, ତାଙ୍କୁ ଇମିଡିଏଟ୍ଲି ସାଙ୍ଗେ ସାଙ୍ଗେ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ଅଣାହୋଇଥିଲା। କ୍ୟାପିଟାଲ ହସ୍ପିଟାଲରେ ଡକ୍ଟରମାନେ ତାଙ୍କୁ ପରୀକ୍ଷା ନିରୀକ୍ଷା କରି ବ୍ଲଡ୍ ଡେଡ୍ ଡିକ୍ଲେୟାର କରିଥିଲେ। ଏ ଘଟଣାର ଯାହା ବି ହେଇଛି ସମ୍ପୂର୍ଣ୍ଣ ଘଟଣା ତଦନ୍ତ କରିବା ପାଇଁ ଜଣେ ଆଡ଼ିସନାଲ ଡିସିପିକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏକ ରିପୋର୍ଟ ଦେବା ପାଇଁ କୁହାଯାଇଛି, ଏବଂ ଥାନାର ଯେଉଁ ସିସିଟିଭି ସେହି ପିରିୟଡ଼ର ଗତକାଲିର ପିରିୟଡ଼ର ତାକୁ ମଧ୍ୟ ସଂଗ୍ରହ କରିକି ପ୍ରିଜର୍ଭ କରାଯାଇଛି, ତାକୁ ମଧ୍ୟ ଏହି ଇଡି କେସ୍ ତଦନ୍ତ ସମୟରେ ବ୍ୟବହାର କରାଯିବ। ପରିବାର ଲୋକ ଗୋଟିଏ ପରିଚୟ ଦେଉଥିବା ବେଳେ ପୋଲିସ ଆଉ ଗୋଟିଏ ପରିଚୟ ଦେଉଛି। ପ୍ରକୃତରେ ସେ ବ୍ୟକ୍ତି ଅଭିଯୁକ୍ତ ନା ପୋଲିସ ଭୁଲରେ ଉଠାଇ ନେଇଥିଲା? ପୋଲିସର ରିପୋର୍ଟ ଅନୁସାରେ ପ୍ରଦୀପ ସାହୁ ତାହେଲେ ଦେବେନ୍ଦ୍ର ଚୌଧୁରୀ କିଏ? ପରିବାର ଲୋକଙ୍କୁ କାହିଁକି ମୃତଦେହ ଦେଖାଉନାହିଁ ପୋଲିସ? ନା ପରିବାର ଲୋକ ମୃତଦେହ ନ ଦେଖି ଅଭିଯୋଗ କରୁଛନ୍ତି? ନିରପେକ୍ଷ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁ ଓ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ ଓ ଅଜେଶ ମଲ୍ଲିକ, News18 ଓଡ଼ିଆ। ଶ୍ରୀଲଙ୍କାରେ ସ୍ଥିତି ଜଟିଳ। ଗୋଟିଏ ପଟେ ସରକାର ବିରୋଧରେ ଜନ ଆନ୍ଦୋଳନ, ତ ଅନ୍ୟପଟେ ସଂସଦ ଅଧିବେଶନ ପୂର୍ବରୁ ନୂଆ ମନ୍ତ୍ରିମଣ୍ଡଳ ଗଠନ କରି ବିରୋଧୀ ଦଳକୁ ମାଷ୍ଟର ଷ୍ଟ୍ରୋକ୍ ଦେଇଛନ୍ତି ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ। ରାଜପକ୍ଷେ ସରକାର ବିରୋଧରେ ସଂସଦରେ ବିରୋଧୀ ଦଳ ଅବିଶ୍ୱାସ ପ୍ରସ୍ତାବ ଆଣିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ 17 ଜଣିଆ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି ଗୋଟାବାୟା। ଆଉ ସେପଟେ ସରକାର ବିରୋଧରେ କଲମ୍ବୋରେ ଇଣ୍ଡିପେଣ୍ଡେଣ୍ଟ ସ୍କୋୟାରରେ ଏକଜୁଟ ହୋଇ ଆନ୍ଦୋଳନକୁ ତୀବ୍ର କରିଛନ୍ତି ଯୁବ ଓ ଛାତ୍ର ଗୋଷ୍ଠୀ। ଶ୍ରୀଲଙ୍କାରେ ଗୁରୁତର ଆର୍ଥିକ ସଙ୍କଟ, ସ୍ଥିତିରୁ ମୁକୁଳି ପାରୁନି ଦେଶ, ଜାରି ରହିଛି ସରକାର ବିରୋଧୀ ଆନ୍ଦୋଳନ। ମଙ୍ଗଳବାରଠାରୁ ଆରମ୍ଭ ହେଉଥିବା ସଂସଦ ଅଧିବେଶନରେ ରାଜପକ୍ଷେଙ୍କ ସରକାର ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିବା ପାଇଁ ବିରୋଧୀ ଦଳ ନିଷ୍ପତ୍ତି ନେଇଛି। ହେଲେ ତା ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ସଂସଦ ଅଧିବେଶନ ପୂର୍ବରୁ ନୂଆ ମନ୍ତ୍ରିମଣ୍ଡଳ ଗଠନ କରି ବିରୋଧୀଙ୍କ ସବୁ ପ୍ଲାନ୍କୁ ଫସର ଫଟାଇବାକୁ ଚେଷ୍ଟା କରିଛନ୍ତି ଗୋଟାବାୟା। ଏହି କ୍ୟାବିନେଟ୍ରେ 17 ଜଣ ମନ୍ତ୍ରୀ ସ୍ଥାନ ପାଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଏହି ନୂତନ ମନ୍ତ୍ରିମଣ୍ଡଳରେ ରାଜପକ୍ଷେ ପରିବାରର ଚମଲ ରାଜପକ୍ଷେ ଏବଂ ପ୍ରଧାନମନ୍ତ୍ରୀ ମହିନ୍ଦାଙ୍କ ପୁଅ ନାମଲ ରାଜପକ୍ଷେଙ୍କୁ ସାମିଲ କରାଯାଇ ନାହିଁ। ରାଷ୍ଟ୍ରପତି କହିଛନ୍ତି ବରିଷ୍ଠତା ଭିତ୍ତିରେ ନୁହେଁ, ବରଂ ମନ୍ତ୍ରିମଣ୍ଡଳରେ ସଚ୍ଚୋଟ, ଦକ୍ଷ ଏବଂ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିଙ୍କୁ ନିଆଯାଇଛି। ପୂର୍ବଭଳି ପ୍ରଧାନମନ୍ତ୍ରୀ ପଦରେ ମହିନ୍ଦା ରାଜପକ୍ଷେ ରହିଥିବା ବେଳେ ରାଷ୍ଟ୍ରପତି ପଦରେ ଗୋଟାବାୟା ରହିଛନ୍ତି। The pressure on put on by the protesters onto the president has now really resulted in a government crisis, and 40 odd MPs are going to sit in the opposition. So this really the
government has to realize that they've got to resolve the crisis, and it won't be possible for members of parliament even to function unless there is a position accept resolution acceptable to the country. सेपटे सरकार विरोधी आंदोलन जारी रही रास्ता को ओल्लाई युव और छात्र गोष्ठी कलम्बोर इंडिपेंडेंस स्क्वायर रे चल आंदोलन देश को आर्थिक संकट रु मुकुलाइबा सह एक दुर्नीतिमुक्त सरकार गठन नाजीबाद सरकार रो पतन आदि दाबी रे विक्षोभ जारी रखी गोटाबाया सरकार गो बैक स्लोगान देवा सह प्लाकार्ड धरी जोरदार विरोधी करिसंती। श्रीलंका एबे संकटजनक स्थिति रे रही विभिन्न देशरु 51 बिलियन डॉलर ऋण आनिछि श्रीलंका जहाँ भारतीय मुद्रा रे 4 लाख कोटी टंका हेबो हेले एते परिमाणर ऋण परिशोध करबा पई श्रीलंका पाखरे विदेशी मुद्रा डॉलर रो अभाव रहिछि। श्रीलंका कहिछि सुध सह ऋण परिशोध करबाकु सरकार चेष्टा करुछंती हेले एथि पई किछि समय देबाकु कहिछंती गोटाबाया सरकार। परिस्थिति रे सुधार आनिबा पई एबे आंतरजातिक मुद्रा पांठि IMF रो द्वारस्थ होइछि श्रीलंका। श्रीलंकार अर्थमंत्री ओली साबरिंग नेतृत्व में एक प्रतिनिधि दल IMF रो मुख्य कार्यालय को जाइछंती। टीम IMF रो अधिकारी सह आलोचना करबा सह 4 बिलियन अमेरिकी डॉलर सहायता मागिबो बोली कहिछंती श्रीलंकार अर्थमंत्री। एथिसह विश्व बैंक सहायता लोड़ी श्रीलंका। ब्यूरो रिपोर्ट न्यूज 18 ओडिया। लेफ्टिनेंट जनरल मनोज पांडे हेबे देशर परवर्ती सेना मुख्य। केन्द्र सरकार लेफ्टिनेंट जनरल मनोज पांडे को स्थल सेना मुख्य भावे नियुक्ति देथिबा प्रतिरक्षा मंत्रालय पक्षरु घोषणा करा जायछि। एबे सेनार उपमुख्य भावे से कार्य करुछन्ति। 1982 रे बॉम्बे रे सेपर्ट्स इंजीनियर भावे कमिशनिंग होइथिबा मनोज पांडे सेनारे दीर्घ समय धरि लेफ्टिनेंट जनरल पदवी रे अछन्ति। वर्तमान सेना मुख्य थिबा जनरल MM नरवाणे चलित मास 30 तारीख रे अवसर नेबे आउ तांको स्थान रे नुआ सेना मुख्य भावे दायित्व नेबे मनोज पांडे। मनोज पांडे हे देशर 29तम सेना मुख्य। चलित वर्ष जानुरी 31 रे सेना उपमुख्य भावे लेफ्टिनेंट जनरल चंडी प्रसाद महांती अवसर नेबा पर तांको स्थान को पदोन्नति पाइथिले मनोज पांडे। कोर इंजीनियर सेना मुख्य हेबारे मनोज पांडे हे प्रथम सेना अधिकारी। अवसर नेबा पर नरवाड़े देशर परवर्ती CDS हेबार संभावना रही। गत वर्ष डिसेंबर हेलिकॉप्टर दुर्घटन जनरल बिपिन रावत प्राण हरायबा पर CDS पदवी खाली पड़ी। 2001 डिसेंबर पार्लियामेंट आक्रमण पर जम्मू काश्मीर सीमांत लाइन ऑफ कंट्रोल रे भारत करिथिला ऑपरेशन पराक्रम जो इंजीनियर रेजिमेंट रो कमांड करुथिले लेफ्टिनेंट जनरल मनोज पांडे। रुद्रताप सह जल कष्ट पाई डहल विकल केन्दुझर जिला आनंदपुर ब्लक कंतु नुआ साहिर लोके गाँव में थिला एकमात्र नलकूप तापर 30 रु अधिक परिवार निर्भर करती किंतु एथिरु अनेक समय पानी बाहर नथिबा बेले एहा पीबा अनुपयोगी। सरकार पक्षरु गाँव में बसा जाइथिबा सौरचालित नलकोटी जांत्रिक त्रुटि जो अचल हो पड़ी एने विभाग अधिकारी अवगत करु पदक्षेप ने गाँ लोके अभियोग आ खरा बढ़ा सांग को लोकमानकर जल कष्ट बढ़िबारे लगी। आम आज पहुँचीचु केन्दुझर जिला कोलीमाटी पंचायत कंतो नुआ साहिरे एठार लोकंर जल कष्ट धीरे धीरे बढ़िबार लगी। आसतु सीधा सड़क लोक मान सहित कथा आपणकर जल कष्ट केमी बढ़िया लगी केमी असुविधा भोग कर पानी मंदिर पर पानी तो टोटाली उठाऊ नहीं गोटे बस जलसेचन पा उठा नहीं मेसीन खराब मेसीन टे बसईंटे कैचला बेलू पा बाहर ना बंद हो जा लोक मैंने खरार आस घंटा घंटा ठिया होती पापी लाइन लगे ठिया होती घर नेला मैंने केत कष्ट से जानते खरा ठिया दुई वर्ष पाखापाखी हो गला गाधवा को असुविधा ये पोखर ना नदी ना पाखे पा ना ए गुटिए पानी तो बहुत हो रहा पानी नाही आसेंदी गाधे देउछंती आ पानी खाइबा को होउ नाही गाधेला बेला आ पानी नाही रुसे कला बेल की पानी केते समय धरि अपन ठिया होउछंती बहुत घंटा घंटा ठिया होउछु लाइन लागि की गरा आसी की जगई की जे जाय सीरियल फल्ला से से नेले आ जे सीरियल नाही सेमती रहले पानी नाही भारी केते असुविधा मा पानी में बहुत असुविधा बा कोन कोन असुविधा कोन पानी होउ नाही पानी उठु नाही तापर ये बसिक रोच बाप बहुत हईरा हो लोक गुड़ा कौन कर खाइबे पीवाई है पंद्रह कोड़े दिन आगुरी हमें ट्यूबलटा थी से ट्यूबलटा भी भांगीदे हाटा आईटा करदे कि ये ना सब असुविधा कि आ सुविधा ना
ପାଣି ନାହିଁ। ଆପଣ ଆପଣ ସମିତି ସଭ୍ୟା ଏଇ ସମ୍ପର୍କରେ କାହାକୁ କହିଛନ୍ତି ନା କ'ଣ କରୁଛନ୍ତି? କହିଛି, ତାପରେ ଆସିଥିଲେ ତା କାଇଁ କିଛି ସଜାଡ଼ିଲେନି, କିଛି ବି ନାହିଁ। ବହୁତ ଥର କହିଛି ହେଲେ କାଇଁ କେହି ବି କିଛି ଆସିକି କିଛି କାମ କଲେନି। ଲୋକମାନେ ଘଣ୍ଟା ଘଣ୍ଟା ଧରି ଆସି ଠିଆ ହେଉଛନ୍ତି, ବହୁତ ହଇରାଣ ହେଉଛନ୍ତି। ଏଠି ପାଖରେ ବି 70 ପରିବାର ଅଛନ୍ତି। ସେଟା ଗୋଟେ ଅଛି, ସେଟା ବେଶୀ ସମୟ ପାଣି ମାରିଦେଲେ କାଦୁଅ ଗୁଡା ପାଣି ଗୁଡା ବାହାରୁଛି, ଭଲ ପାଣି ବାହାରୁନି। ସେଇଟା ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ କେତେ ଦିନ ଅସୁବିଧା ଅଛି? କ'ଣ ଅସୁବିଧା? ବହୁତ ବର୍ଷ ମାନେ ପାଖାପାଖି ବର୍ଷେ ହେଇଗଲାଣି ଏଇଟା ଏମିତି ଖରାପ ହେଇଛି। ଏଠି ପାଣି ପାଇଁ ବହୁତ ହଇରାଣ। ହଁ, ସେମିତି ଝିଅମାନେ ହେଉଛି, ଯିଏ ପାଣି ପାଇଁ ଆସିଲା ସେ ସିରିଏଲ୍ କରିକି ସେଠି ବାଡ଼ି ଧରିକି କେଞ୍ଚିଲା କି ଉଠିଗଲେ, ଯିଏ ହାତରେ ସୁଇଚ୍ ମାରିକି ଉଠିଗଲେ ସେ କେଞ୍ଚିଲେ, ସେ ପାଣି ଜଣେ ମାରିଲେ ଘଣ୍ଟା ଘଣ୍ଟା ଠିଆ ହେଇକି ଗରା ପାଣି ପାଇଁ ସେମାନେ ଘଣ୍ଟା ଘଣ୍ଟା ଠିଆ ହେଇକି ପାଣି ନେଉଛନ୍ତି। ବହୁତ ହଇରାଣ ହେଉଛନ୍ତି ଲୋକମାନେ। ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ଏତିକି ହଇରାଣ ହେଉଛନ୍ତି, ପ୍ଲିଜ୍ ଟିକେ ଶୀଘ୍ର ଆସିକି ସଜାଡ଼ ଦେଇକି ଯାଆନ୍ତୁ, ଲୋକମାନେ ବହୁତ ଖରାରେ ହଇରାଣ ହେଉଛନ୍ତି। ଏଠାରେ ଥିବା ସୌର ପାନୀୟ ଜଳ ପ୍ରକଳ୍ପରେ ଅସୁବିଧା ହେତୁ ଲୋକମାନେ ନାନା ହଇରାଣ ହେଉଛନ୍ତି, ଏନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଦାବି ହୋଇଛି। କେନ୍ଦୁଝର ଜିଲ୍ଲା କନ୍ତୋ ନୂଆସାହି ଗାଁର ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ। କିଡ୍ନୀ ରୋଗ ନେଉଛି ଜୀବନ, 5 ବର୍ଷରେ ଗଲାଣି 20-25 ଜୀବନ। ଏବେ 40 ଅଧିକ ଲୋକ ଜୀବନ ସହ କରୁଛନ୍ତି ସଂଗ୍ରାମ। ନଳକୂପରୁ ଫ୍ଲୋରାଇଡ୍ ଯୁକ୍ତ ବିଷାକ୍ତ ପାଣି ବାହାରୁଥିବା ବେଳେ ୱାଟର ସପ୍ଲାଏରେ ଲାଲ ରଙ୍ଗର ପାଣି ବାହାରୁଛି। ଏଭଳି 25 ବର୍ଷ ହେଲା ଦୁଃଖଦ ଜୀବନ କାଟୁଛନ୍ତି ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଜାମୁଟ ବାହାଲ ଗାଁ ଲୋକେ। ସେପଟେ 7 ଦିନ ମଧ୍ୟରେ ତଦନ୍ତ କରାଯିବା ସହ ଗାଁକୁ ମେଗା ୱାଟର ମିଶନରେ ପାନୀୟ ଜଳ ଯୋଗାଇ ଦିଆଯିବ। ଏହାସହ କିଡ୍ନୀ ରୋଗୀଙ୍କ ଚିକିତ୍ସା ଓ ମାଗଣା ଔଷଧ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସିଡିଏମ୍ଓ ଓ ଏଡିଏମ୍। ଏ ହେଉଛି ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ସିନ୍ଧିବାହାଲ ପଞ୍ଚାୟତର ଜାମୁଟବାହାଲ ଗାଁ। 3 ୱାର୍ଡ ବିଶିଷ୍ଟ ଏହି ଗାଁରେ ରହିଛି 13 ଅଧିକ ନଳକୂପ। ତେବେ ସମସ୍ତ ନଳକୂପରୁ ବାହାରୁଛି ଫ୍ଲୋରାଇଡ୍ ମିଶ୍ରିତ ବିଷାକ୍ତ ପାଣି। ଗାଁରେ ରହିଛି ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ, ହେଲେ ସେଥିରୁ ମଧ୍ୟ ବାହାରୁଛି ଲାଲ ରଙ୍ଗର ପାଣି। ଗତ 15 ବର୍ଷ ଧରି ଲୋକ ଏହି ପାଣି ବ୍ୟବହାର କରୁଥିବା ବେଳେ ଏହାକୁ ନେଇ ବ୍ୟାପୁଛି କିଡ୍ନୀ ରୋଗ। ଛୋଟରୁ ବଡ଼ ସମସ୍ତଙ୍କ ଦାନ୍ତ କଳା ପଡ଼ିଗଲାଣି। ଗାଁରେ ଗତ 5 ବର୍ଷ ମଧ୍ୟରେ କିଡ୍ନୀ ରୋଗ ନେଲାଣି 20-25 ଜଣଙ୍କ ଜୀବନ। ସେହିପରି ଏବେ ବି 40 ଅଧିକ ଲୋକ କିଡ୍ନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି, ହେଲେ କୌଣସି ରୋଗୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳୁନି ମାଗଣା ଔଷଧ କି ଚିକିତ୍ସା ସୁବିଧା। ହଁ, କିଡ୍ନୀ ରହତା ଅଛେ, ଇ ପାନ୍ କାଇଁ ରହି ସବୁ ଅଛେ। ହଁ, ମୋର ଛୁଆ ପିଲାର କାଣା ସବୁ ଜମିବାରେ ସବୁ ବିକି ବାଞ୍ଜିକରି କେତେ ଘରେ ପଡ଼ିଛେ। କାଇଁ ପାଇଁ ଆର୍ କର୍ମି ଆଜ୍ଞା, ଗରିବ ଲୋକ ସବୁ ଯାହା ଥିଲା ସବୁ କଟକରେ ଛାଣିଦେନି। ସବୁ ବୋରିଂ କହୁନ୍, ଆପଣ ପାନ୍ ଯାହା ବି ହେଉଛି ଫ୍ଲୋରାଇଡ୍ ପାନ୍ ବାହାରୁଛି, ଯଦ୍ୱାରା ଏଇନା କିଡ୍ନୀ ରୋଗରେ ଆକ୍ରାନ୍ତ ହେଉଛନ୍ ଲୋକ। ସମସ୍ତଙ୍କର ଦାନ୍ତ ମାନେ କଷିଆ ହେଇଗଲାନ, ଆଉ ସମଗ୍ର ଆଣ୍ଠୁ ଗଣ୍ଠି ପୁରା ଦରଦ କରୁଛି, ଯେନ୍ଟାକି ବ୍ୟାଣ୍ଡ ବି ହେଇଗଲାନ ଗୋଡ଼ ହାତ। ତଥାପି ପ୍ରଶାସନ ଏଥିପ୍ରତି କିଛି ଦୃଷ୍ଟି ନେଇ ଦେବାର। ତାହାର ଆରେ 20-25 ବର୍ଷ ହେଲାନ ଆମର ଗାଁରେ ପାଣି ସମସ୍ୟାରେ ରହିଆସିଛେ, ଆଉ ଏଠି ମୋର ମା ବି ଖରାପ ହେଇଛନ୍, 7 ବର୍ଷ ତାର ମାନେ କିଡ୍ନୀ ରୋଗରେ ପୀଡ଼ିତ ହେଇକରି। ଆଉ 5 ବର୍ଷ ଭିତରେ ଆରେ ଆରେ 25-30 ଲୋକ ମରି ସାରିଲେନ। ଜଳ ପାଲଟିଛି ଜହର, ଦିନେ କି ମାସେ ନୁହେଁ। 25 ବର୍ଷ ଧରି ଜାମୁଟବାହାଲ ଗ୍ରାମବାସୀ ଫ୍ଲୋରାଇଡ୍ ଯୁକ୍ତ ବିଷାକ୍ତ ପାଣି ପିଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ରାତି ପାହିଲେ ଗ୍ରାମବାସୀଙ୍କୁ ଘାରୁଛି ପାନୀୟ ଜଳ ଚିନ୍ତା। ଏନେଇ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ପକ୍ଷରୁ ଏହାର ପ୍ରତିକାର ବ୍ୟବସ୍ଥା କରାଯାଉନାହିଁ କି ଟ୍ୟାଙ୍କରରେ ଗ୍ରାମବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯାଉନାହିଁ, ଏନେଇ ନ୍ୟୁଜ୍ 18 ଓଡ଼ିଆ ବରଗଡ଼ ସିଡିଏମ୍ଓ ଓ ଏଡିଏମ୍ଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହାପରେ ଜାମୁଟବାହାଲ ଗାଁକୁ ଏକ ଡାକ୍ତରୀ ଟିମ୍ ପଠାଇ ଜଳ ନମୁନା ସଂଗ୍ରହ କରିବା ସହ ରୋଗୀଙ୍କ ପରୀକ୍ଷା ନିରୀକ୍ଷା କରାଯାଇଛି। ଆସନ୍ତା 7 ଦିନ ମଧ୍ୟରେ ଘଟଣାର ତଦନ୍ତ କରାଯିବା ସହ ଗାଁକୁ ମେଗା ୱାଟର ମିଶନରେ ପାନୀୟ ଜଳ ଯୋଗାଇ ଦିଆଯିବ ଓ କିଡ୍ନୀ ରୋଗୀଙ୍କୁ ଚିକିତ୍ସା ସହ ମାଗଣା ଔଷଧ ବ୍ୟବସ୍ଥା କରାଯିବ ବୋଲି ସିଡିଏମ୍ଓ ଓ ଏଡିଏମ୍ କହିଛନ୍ତି। ଯଥାଶୀଘ୍ର ତଦନ୍ତ କରି ପ୍ରକୃତରେ କେତେ ଲୋକଙ୍କର କେଉଁ କାରଣରୁ ମୃତ୍ୟୁ ହୋଇଛି ତାର ସବୁ ଯାଞ୍ଚ କରିବୁ, ଆଉ ଯାହା ବିହିତ ପଦକ୍ଷେପ ନେବୁ। ତାଙ୍କର ମଧ୍ୟ ଯାହା ଆମର ଆଭେଲେବୁଲ୍ ଅଛି ଫ୍ରିରେ ଚିକିତ୍ସା ହେବ, ଆଉ ତାଙ୍କର ଅଲ୍ଟ୍ରାସାଉଣ୍ଡ ଫାଷ୍ଟ କରିବାକୁ ଦରକାର ପଡ଼େ କ୍ରୋନିକ କିଡ୍ନୀ ଡିଜିଜ୍ରେ, ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଉପରେ ବେସ୍ କରିକି ଆମେ ଟ୍ରିଟମେଣ୍ଟ କରିବା। ଆର୍ଡବ୍ଲ୍ୟୁସିଏସ୍ ଇଞ୍ଜିନିୟର ଏବଂ ବ୍ଲକ୍ ଅଛନ୍ତି, ସେମାନେ ତାଙ୍କର ପାନୀୟ ଜଳ କାରଣ କ'ଣ କାରଣ ଅଛି ସେ କାରଣ ବାବଦରେ ବା ଏମିତି ସେଠି ପାଣି ଜଳ ଉପରେ ଅଛି, ଆର୍ଡବ୍ଲ୍ୟୁସିଏସ୍ ଯେଉଁ ଡ୍ରିଙ୍କିଂ ୱାଟର ସିଷ୍ଟମ୍ ଅଛି ସପ୍ଲାଏର ବିଭାଗ ଅଛି, ତାକୁ ଆମେ ନିର୍ଦ୍ଦେଶ ଦେବୁ ସେମାନେ ଯାଇକି ପରୀକ୍ଷା ନିରୀକ୍ଷା କରିକି ଫର୍ଦର କେମିତି ରୋଗ ନ ବ୍ୟାପିବ ନାହିଁ ତା ଉପରେ ପଦକ୍ଷେପ ନିଆହେବ।
ଅଙ୍ଗ ନଦୀରୁ ସିଧାସଳଖ ଗାଁକୁ ପାନୀୟ ଜଳ ଯୋଗାଇ ଦେବା ସହ କିଡ୍ନି ରୋଗରେ ମୃତ୍ୟୁବରଣ କରିଥିବା ପରିବାରକୁ କ୍ଷତିପୂରଣ ଓ ଆକ୍ରାନ୍ତ ରୋଗୀଙ୍କୁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ସହ ଔଷଧ ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ଜାମୁଡବାହାଲ ଗ୍ରାମରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ। ତୈଳଦର ବଢ଼ିବା ପରେ ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ିଥିବା ବେଳେ ଏକ୍ସପ୍ରେସ୍ ବସ୍ ଭଡ଼ା 2 ପଇସା ବଢ଼ି 96 ପଇସା ହୋଇଛି। ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 4 ପଇସା ବଢ଼ି 1.35 ଟଙ୍କା। ଏସି ଡିଲକ୍ସ ବସ୍ ଭଡ଼ା 4 ପଇସା ବଢ଼ିଛି। ଏବେ ଏସି ଡିଲକ୍ସ ବସ୍ ଭଡ଼ା 1.63 ଟଙ୍କା ରହିଛି। ସୁପର ପ୍ରିମିୟମ୍ ବସ୍ ଭଡ଼ା 6 ପଇସା ବଢ଼ି 2.53 ଟଙ୍କା ହୋଇଛି। ଦେଶୀ ପଦ୍ଧତିରେ ବିଦେଶୀ ଫଳର ଚାଷ। ଓଡ଼ିଶାରେ ପ୍ରଥମ ଥର ପାଇଁ କୋଟିଆ ଭଳି ଏକ ପାହାଡ଼ିଆ ଅଞ୍ଚଳରେ ଷ୍ଟ୍ରବେରୀ ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି ଡୋଳିଆମ୍ବ ଗାଁର ଚାଷୀ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଓ ନିଜସ୍ୱ କଠିନ ପରିଶ୍ରମ ଚାଷୀଙ୍କୁ ଲକ୍ଷାଧିକ ଟଙ୍କା ଲାଭ ଦେଇଥିବା ବେଳେ ବଜାରରେ ଚାହିଦା ବି ବଢ଼ୁଛି, ଯାହାକୁ ଦେଖି ମୁଖ୍ୟ ଶାସନ ସଚିବ ଖୁସି ବ୍ୟକ୍ତ କରିଛନ୍ତି। ସ୍ଥାନୀୟ ଲୋକଙ୍କ ଅର୍ଥନୈତିକ ସ୍ଥିତି ଉନ୍ନତି ପାଇଁ କୋଟିଆର ପ୍ରତି ଗାଁରେ ଏଭଳି ଚାଷ ପାଇଁ ସରକାର ପ୍ରୋତ୍ସାହନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତର ଟାଙ୍ଗରା ଭୂମିରେ ଫଳିଛି ସ୍ଥାନୀୟ ଲୋକଙ୍କ ସୁନେଲି ଭବିଷ୍ୟତ। ପାହାଡ଼ର ତଳି ଅଞ୍ଚଳକୁ ସମତଳ କରି ଷ୍ଟ୍ରବେରୀ ଚାଷ କରିଛନ୍ତି କୋଟିଆ ପଞ୍ଚାୟତ ବାସିନ୍ଦା। ଡୋଳିଆମ୍ବ ଗାଁର 45 ପରିବାର ଏକାଠି ହୋଇ 5 ଏକର ଜମିରେ ଦେଶୀ ପଦ୍ଧତିରେ ଏ ବିଦେଶୀ ଫଳର ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି। ଏପରିକି ଗତ ବର୍ଷକ ଭିତରେ 2 ଲକ୍ଷ ଟଙ୍କାରୁ ଅଧିକ ଲାଭବାନ ହୋଇଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ନେଇ ଗଠିତ ଉତ୍ପାଦକ ସଂଘ ଯେ ଏଥିରେ ଲାଭ ପାଉଛି ତାହା ନୁହେଁ, ବରଂ ରୋଜଗାର ପାଇଁ ଆନ୍ଦ୍ରମୁହାଁ ହେଉଥିବା ଯୁବକଙ୍କୁ ମଧ୍ୟ ଗାଁରେ ରୋଜଗାର ମିଳିଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କୁଟିଆ ଗସ୍ତ ବେଳେ ଏହି ଚାଷ ଦେଖି ଖୁସି ବ୍ୟକ୍ତ କରିବା ସହ ଜୈବିକ ପଦ୍ଧତିରେ ଉତ୍ପାଦନ ହେଉଥିବାରୁ ରାଜ୍ୟ ବାହାରେ ମଧ୍ୟ ଏହା ବିକ୍ରି କରାଯାଇପାରିବ ବୋଲି କହିଛନ୍ତି। ବହୁତ ଭଲ ଚାଷ କରାହେଇଛି, ଷ୍ଟ୍ରବେରୀ ଆମେ ଟେଷ୍ଟ କଲୁ, ବହୁତ ଭଲ କ୍ୱାଲିଟିର ଷ୍ଟ୍ରବେରୀ ଏଠି ଚାଷ ହୋଇପାରୁଛି ଆଉ କମ୍ପ୍ଲିଟଲି ଅର୍ଗାନିକ ୱେରେ କରାହେଇଛି। ମୁଁ ଭାବୁଛି ଆସନ୍ତା ଦିନରେ ଏଇଟା ବହୁତ ପପୁଲାର ହେବ ଏବଂ ସାରା ଓଡ଼ିଶା ବାହାରେ ମଧ୍ୟ ସେଲ୍ ହେବ। ଜିଲ୍ଲା ପ୍ରଶାସନ ITD କୋରାପୁଟ ତରଫରୁ ଆସିକି ସର୍ଭେ କରିଥିଲେ, ମାଟିର ସର୍ଭେ କରିଥିଲେ, ଜଳବାୟୁ ଅନୁସାରେ ଏଇ ଚାଷଟା ଠିକ୍ ହୋଇକି ସେ କହିଥିଲେ। ତାପରେ ସିଏ ଟୋଟାଲି ଶିଖିଥିଲେ ବେଡ୍ କେମିତି ବନା ହେବ, ମଲ୍ଚିଂ କେମିତି ପକା ହେବ, ତାପରେ ପାଣି କେଉଁଠି ସୁବିଧା କରାହେବ, ଗାଁ ଲୋକ କେମିତି ଉପକୃତ ହେବେ। କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ITDA ପକ୍ଷରୁ 45 ଲକ୍ଷ ଟଙ୍କା ବ୍ୟୟରେ ଡଳିଆମ୍ବ ଗ୍ରାମବାସୀଙ୍କ ପାଇଁ ଏହି ଚାଷ କରାଯାଇଥିଲା। 5 ଏକର ଜମିରେ ଷ୍ଟ୍ରବେରୀ ଚାଷ ବେଳେ ତାଲିମ ମଧ୍ୟ ଦିଆଯାଇଥିଲା। ଅମଳ ହୋଇଥିବା ଷ୍ଟ୍ରବେରୀକୁ ITDA ଦ୍ୱାରା ସ୍ଥାନୀୟ ମାର୍କେଟରେ ବିକ୍ରି ହେଉଛି, ଏପରିକି ଅନ୍ୟ ବେସରକାରୀ ସଂସ୍ଥାକୁ ମଧ୍ୟ ମାର୍କେଟିଂ ପାଇଁ ଦେବାକୁ ସ୍ଥିର ହୋଇଛି। ଏ ପରୀକ୍ଷାମୂଳକ ଚାଷରେ ସଫଳ ହେବା ପରେ ଏବେ ଫାଟୁ ସିନେରୀ, ଫଗୁଣ ସିନେରୀ, ହର ମାଡଙ୍ଗି, ମାଡକାର ଗାଁରେ ବି ଷ୍ଟ୍ରବେରୀ ଚାଷ ପାଇଁ ପ୍ରସ୍ତୁତ ହେଉଛି ଜିଲ୍ଲା ପ୍ରଶାସନ। ପ୍ରଥମ ଥର ଚାରା ବାହାରୁ କିଣିବାକୁ ପଡ଼ିଥିଲା, କିନ୍ତୁ ଏବେ ନିଜ ଉତ୍ପାଦିତ ଚାରା ରହିଥିବାରୁ ଲାଭ ଅଧିକ ହେବ ବୋଲି ଆଶା କରିଛନ୍ତି କୋରାପୁଟ ଜିଲ୍ଲାପାଳ। ଭଲ କଥା ଇଏ କି ଲାଷ୍ଟ ଟାଇମ୍ ଆମକୁ ଚାରାଟା ବାହାର ଠାରୁ କିଣିବା ପଡ଼ିଥିଲା, ଏଥର ଚାରାଟା ଆମର ହୋମ୍ ଗ୍ରୋନ୍ ଚାରା ତୟାର ହୋଇକି ଅଛି ଆଉ ଯେଉଁ ୱାନ୍ ଟାଇମ୍ ଇନ୍ଭେଷ୍ଟମେଣ୍ଟ ଯେଉଁ ଆମେ କରିଲୁ ତାହାର ସୁଫଳ ଆମେ ଏବେ ଏ ବର୍ଷ ଆମେ ପାଇବୁ। କୋଟିଆ ଉପରେ ଆନ୍ଧ୍ରର ସବୁବେଳେ ନଜର ରହିଛି। ଏଭଳି ସ୍ଥିତିରେ କୋଟିଆରେ ବିଶେଷ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ଲୋକଙ୍କ ସହ ଯୋଡ଼ିବା ପାଇଁ ପ୍ରଶାସନ ବିଭିନ୍ନ ଉଦ୍ୟମ ଚଳାଇଛି। ସ୍ଥାନୀୟ ଲୋକଙ୍କୁ ଏକାଠି କରି କୋଟିଆରେ ବିଦେଶୀ ଫଳ ଷ୍ଟ୍ରବେରୀ ଚାଷ କରାଯାଉଛି ଆଉ ଏଥିରେ ଚାଷୀ ସଫଳ ବି ହେଉଛନ୍ତି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ। ଦକ୍ଷିଣ ଆଫ୍ରିକାରେ ବନ୍ୟା ତାଣ୍ଡବ। ବନ୍ୟା ଯୋଗୁଁ ଦେଶର 400ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି, 40,000ରୁ ଅଧିକ ଲୋକ ବାସହୀନ ହୋଇପଡ଼ିଛନ୍ତି। ସରକାରଙ୍କ ସୂଚନା ଅନୁଯାୟୀ ବହୁ ସଂଖ୍ୟାରେ ଲୋକ ନିଖୋଜ ଥିବାରୁ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ। ଲୋକଙ୍କୁ ଉଦ୍ଧାର କରିବା ପାଇଁ ପୋଲିସଠୁ ଆରମ୍ଭ କରି ସେନା ସ୍ୱେଚ୍ଛାସେବୀ ସାମିଲ ଅଛନ୍ତି। ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ଦକ୍ଷିଣ ଆଫ୍ରିକାର ଡର୍ବାନ୍ ଏବଂ କ୍ୱାଜୁଲୁ ନୁଟାଲ ପ୍ରଦେଶରେ ସର୍ବାଧିକ କ୍ଷତି ହୋଇଛି। ଆଗାମୀ ଦିନରେ ଝଡ଼ ସହ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାରୁ ଏହାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିଛି। ଅନ୍ୟପଟେ ବନ୍ୟା ପରିସ୍ଥିତି ଦୃଷ୍ଟିରେ ରଖି ରାଷ୍ଟ୍ରପତି ସିରିଲ୍ ରାମଫୋସା ସାଉଦି ଆରବ ଗସ୍ତକୁ ବାତିଲ କରିଛନ୍ତି। ବନ୍ୟା ପାଇଁ ଜରୁରୀକାଳୀନ ରିଲିଫ ପାଣ୍ଠିରୁ ସରକାର $68 ମିଲିୟନ ସହାୟତା ଘୋଷଣା କରିଛନ୍ତି।
आसंता सप्ताह में भारत आसुचंती ब्रिटेन प्रधानमंत्री बोरिस जॉनसन ट्वीट करी सूचना देखते जॉनसन गस्त बेले प्रधानमंत्री नरेन्द्र मोदी और जॉनसन के भितर साक्षात आलोचना हो विशेषकर दुई पलातक व्यवसायी विजय माल्या और नीरव मोदी भारत को प्रत्यर्पण को नहीं चर्चा हो पारे गत वर्ष मोदी और जॉनसन के भितर वर्चुअल आलोचना बेले प्रसंग उठी अर्थनैतिक अपराधी विचार प्रक्रिया त्वरान्वित करने स्वदेश प्रत्यावर्तन आवश्यक मोदी से जॉनसन को अवगत कराइले तेणु जॉनसन को आगामी गस्तरे पुणि थरे प्रसंग उठी पारे वाणिज्य कारबार समेत द्विपाक्षिक प्रसंग में कथबार्ता होती गत फेब्रुआरी में गृह सचिव अजय भाला यूके प्रतिपक्ष प्रसंग में आलोचना करते समय सारी बुलेटिन को ये छोकुचु नमस्कार।